ଆମ୍ବୁଲାନ୍ସକୁ ନେଇ ସରପଞ୍ଚ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତ ପରିସରରେ ରହୁଥିବା 108 ଓ 102 ଆମ୍ବୁଲାନ୍ସକୁ ନେଇ ବିବାଦ ଉପୁଜିଛି। ପୂର୍ବତନ ସରପଞ୍ଚ ନିଜ ପଞ୍ଚାୟତ ଅଫିସ ପରିସରରେ ଆମ୍ବୁଲାନ୍ସ ଗାଡ଼ି ଦୁଇଟିକୁ ରଖି ଆସୁଥିଲେ, ହେଲେ ବାରଙ୍ଗ ବ୍ଲକର ସମସ୍ତ ଅଞ୍ଚଳବାସୀ ସେବା ପାଇବା ପାଇଁ ଟିକେ ବିଳମ୍ବ ହେଉଥିଲା। କାରଣ ଗୋଟିଏ ରୋଗୀକୁ ଆଣିବାକୁ ହେଲେ ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତକୁ ଯିବାକୁ ପଡ଼ୁଥିଲା। ହେଲେ କଥା ଉଠୁଛି, ଯଦି ଆମ୍ବୁଲାନ୍ସଟି ଥାନା ସାମ୍ନାରେ ରୁହେ ତାହେଲେ ସମସ୍ତ ପଞ୍ଚାୟତକୁ ଯିବା ପାଇଁ ସୁବିଧା ହେବ, ଆଉ ରାସ୍ତାର ଦୂରତା ମଧ୍ୟ କମିଯିବ। ହେଲେ ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ସସ୍ମିତା ଭୋଇ ଆମ୍ବୁଲାନ୍ସଟିକୁ ଛାଡ଼ିବା ପାଇଁ ନାରାଜ। ଏନେଇ ସରପଞ୍ଚ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଛି କଥା କଟାକଟି। ଗତକାଲି ରାତି 7ଟା ସମୟରେ ସରପଞ୍ଚ ଆସି ପଞ୍ଚାୟତ ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାକି ଆମ୍ବୁଲାନ୍ସ ଦୁଇଟିକୁ ବାରଙ୍ଗ ଥାନା ନିକଟକୁ ନେବା ପାଇଁ ଜିଲ୍ଲାପାଳ ଓ CDMO ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଦୁଇଟିକୁ ପଞ୍ଚାୟତ ଅଫିସ ପରିସରରୁ କାଢ଼ିବାକୁ ନାରାଜ ସରପଞ୍ଚ। ବାରଙ୍ଗ ଥାନାରେ ଅଭିଯୋଗ ହେବା ପରେ ଏବେ ଥାନା ପରିସରକୁ ଆସିଛି ଏହି ଦୁଇଟି ଆମ୍ବୁଲାନ୍ସ। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ରିତ୍ୱିକା ଗୋଲ୍ଡ ମାଷ୍ଟର କ୍ୟାଣ୍ଟିନ୍ ଜନପଥ ଭୁବନେଶ୍ୱର।